ବୃଦ୍ଧା ମା ରହିବା ପାଇଁ ଜାଗା ନାହିଁ। ବୃଦ୍ଧା ମା ରହିବେ କେଉଁଠି? ବୃଦ୍ଧା ମାଙ୍କ ରହିବା ପାଇଁ ଘର ତିଆରି କଲେ ପଞ୍ଚାୟତ ସରପଞ୍ଚ ଓ ଏସ୍ଏଚ୍ଜି ସଂଘ। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ଗ୍ରାମରେ। ବିଜୁଳି କରେଇ, ବୟସ 70 ବର୍ଷ, ତାଙ୍କର ଦୁଇ ଜଣ ପୁଅ ଫକୀର ଓ ଧୀର ଅଛନ୍ତି। ଘରେ ଦୁଇ ପୁଅ ରହିବାକୁ ଜାଗା ନ ଦେବାରୁ ଗ୍ରାମ ସଭାରେ ରହିବା ପାଇଁ ସହାୟତା ମାଗିଥିଲେ। ଆଜି ଖିଲେଇ ସରପଞ୍ଚ ଦଳଗୋବିନ୍ଦ ପ୍ରଧାନ, ପିଓ ଜିତେନ୍ଦ୍ରିୟ ସାମଲ, ଏମଭିକେ ଭାଗବତୀ ପ୍ରଧାନ, ସିଆରପି ବିଳାସିନୀ ଥପ୍ପାଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନବାଡି କର୍ମୀ, ଅନ୍ୟ ସମସ୍ତ ସିଆରପି ଦିଦି, କୃଷି ମିତ୍ର, ପାଣି ମିତ୍ର, ଆଶା କର୍ମୀମାନଙ୍କ ସହ ୱାର୍ଡ ମେମ୍ବର, ପଞ୍ଚାୟତର ସମସ୍ତ କର୍ମଚାରୀ ମିଳିତ ଉଦ୍ୟମରେ ନଡ଼ାର ଏକ ସୁନ୍ଦର ଘରଟିଏ ତିଆରି କରି ସହାୟତା ଯୋଗାଇ ଦେଇଛନ୍ତି। ଏବେ ବୃଦ୍ଧା ଖୁସିରେ ଉକ୍ତ ଘରେ ରହୁଥିବା ଦେଖିବାକୁ ମିଳିଛି।